ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ ଓଡ଼ିଶାବାସୀଙ୍କୁ। ଆଜି ମୁଁ ଯାଇଛି ବଂଶଧାରା ନଦୀରେ ଗାଧୋଇବା ପାଇଁ। ଦେଖନ୍ତୁ ବଂଶଧାରା ନଦୀ କେତେ ସୁନ୍ଦର। ବ୍ରିଜ୍ ପାଖରେ, ସାନ ବ୍ରିଜ୍ ପାଖରେ ମୁଁ ଗାଧୋଉଛି। ଏଇଟା ହେଉଛି ସାନ ବ୍ରିଜ୍। ଆମେ ଯାଇଛୁ ଏଇଠି ଗୋଟେ ଶିବଙ୍କର ବାହାରିଛି, ଶିବ ଏଇଠି ବାହାରିଛି। ଆମେ ନଦୀ କୂଳରେ ଅଛୁ। ଯେଉଁମାନଙ୍କୁ ବଂଶଧାରା ନଦୀ ଗାଧୋଇବାକୁ ଇଚ୍ଛା ହେଉଛି, ସେମାନେ ଆସିକିରି ଗାଧୋଇ ପାରିବେ ଆଉ ଅତି ଆନନ୍ଦରେ ଗାଧୋଇ ପାରିବେ। ଏଇଠି କ'ଣ ମାନେ ବହୁତ ଖୁସି ଲାଗେ। ମୁଁ ଯେତେବେଳେ ମାନେ ନଦୀରେ ଗାଧୋଇବାକୁ ଇଚ୍ଛା ହୁଏ, ସେତେବେଳେ ମୁଁ ସାନ ବ୍ରିଜ୍ ପାଖକୁ ଯାଏ, ସେଇଠି ହିଁ ଗାଧାଏ। ଆଉ ମୁଁ ତଳଟ ଇଏ ଉପରଟରେ ମୁଁ କେବେ ଗାଧେ ନାହିଁ। ବହୁତ ଭଲ ଲାଗେ। ଆଜି ଆମେ ମାଛ ଧରିବୁ। ମୁଁ ଗାଧୋଇବାକୁ ଆସିଛି ନଦୀରେ। ଆଜି ମାଛ ଧରିବୁ। ମାଛ ଧରି ୟୁଟ୍ୟୁବ୍ ଭିଡ଼ିଓକୁ ପୋଷ୍ଟ କରିବି, ୟୁଟ୍ୟୁବରେ ପୋଷ୍ଟ କରିବି। ଦେଖ, ବହୁତ ଭଲ ଲାଗୁଛି ନା ପ୍ଲେସ୍ଟା? ନଦୀରେ ଗାଧୋଇବା ପାଇଁ ଆସିଲି, କିନ୍ତୁ ନଦୀରେ ଗାଧୋଇବାକୁ ଇଚ୍ଛା ହେଉନି। କାହିଁକି ନା ନଦୀ ପାଣି ଟିକେ କାଦୁଆ ହେଇଛି, ସେଥିଯୋଗୁଁ ମୁଁ ଆଉ ଗାଧୋଇ ପାରିବାକୁ ଇଚ୍ଛା ହେଉନି। ଦେଖ, ପାଣିଟା କାଦୁଆ ବହୁତ ହେଇଛି, ଫୁଲ୍ କାଦୁଅ ପାଣି, କାଦୁଆ ପାଣି, ଭଲ ପାଣି ନାହିଁ। ଏଇଠି ଗାଧୋଇବାକୁ ମୋତେ ଆଉ ଇଚ୍ଛା ହୁଏନି। ବାସ୍, ମୁଁ ଆଉ ଘରକୁ ଫେରୁଛି। ମାଛ ଧରିବାର ପ୍ଲାନିଂ ଥିଲା। ଏ କାଦୁଆ ପାଣିରେ ମାଛ କେବେ ମିଳେନି ନା, ସେଥିଯୋଗୁଁ ମୁଁ ଆଉ ଘରକୁ ଯିବି। ଘରେ ଫ୍ରେଶ୍ ପାଣିରେ ମଟର ଅନ୍ କରି ଗାଧୋଇ ପାରିବି। କାହିଁ ମାନେ କାଦୁଆ ପାଣିରେ ମୋତେ ଗାଧୋଇବାକୁ ଇଚ୍ଛା ହୁଏନି। କାହିଁ ମାନେ ଏଇଠି କାଛୁ କୁଣ୍ଡିଆ ହୁଏ। ଗାଧେଇବୁ ମାନେ ପାଣି, ନଦୀ ପାଣିରେ ଗାଧୋଇଲେ କାଛୁ କୁଣ୍ଡିଆ ହୁଏ। ସେଥିଯୋଗୁଁ ମୁଁ ନଦୀରେ ଗାଧୋଇ ପାରିବିନି। ଚାଲ ଯିବା ଘରକୁ, ଘରେ ଫ୍ରେଶ୍ରେ ଗାଧୋଇବା। ଦେଖ, ଏଇଟା ହେଉଛି ସାନ ବ୍ରିଜ୍ଟା। ସିଏ ପାଖରେ ଯେଉଁ ପତାକା ଉଡ଼ୁଛି ନା, ପତାକାଟା ଦେଖ, ପତାକାଟା। ସେ ପତାକା ପାଖରେ ନେଇକି ଶିବ ଭଗବାନଙ୍କର ପ୍ରତିଷ୍ଠା ହେଇ ମାନେ ବାହାରିଛନ୍ତି, ଲିଙ୍ଗଟା ବାହାରିଛି। ସେଇଟା ହେଉଛି ପତାକାଟା। ମାନେ ନେକ୍ସଟ ସୋମବାର ସିଟିରେ ପାଣି ପକାଇବାକୁ ପ୍ଲାନିଂ ଅଛି। ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବ।